ଯେଉଁମାନେ ରଙ୍ଗ ବ୍ୟବସାୟୀ କରୁଛନ୍ତି ସେମାନେ ସରକାରଙ୍କ ନିର୍ଦ୍ଦେଶ ମୁତାବକ କୌଣସି ପ୍ରକାରର ରାସାୟନିକ ରଙ୍ଗ ରଖି ବ୍ୟବସାୟ କରିପାରିବେ ନାହିଁ, ଯାହାଦ୍ୱାରା କି ଜନସାଧାରଣଙ୍କ ଜୀବନ ପ୍ରତି କ୍ଷୟକ୍ଷତି ଘଟାଇବ। ଏଥିରେ ଖିଲାପ କରିଲେ ଜରିମାନା ସହିତ ସରକାରଙ୍କ ଆଇନ ଅନୁଯାୟୀ ଦଣ୍ଡ ବିଧାନ କରାଯିବ। ନିର୍ବାହୀ ଅଧିକାରୀ ବାଲେଶ୍ୱର ପୌର ପରିଷଦ ବାଲେଶ୍ୱର। ଜରୁରୀ ସୂଚନା, ଏତଦ୍ୱାରା ବାଲେଶ୍ୱର ପୌର ପରିଷଦ ଅନ୍ତର୍ଗତ ସମସ୍ତ ହୋଲି ନିମିତ୍ତ ରଙ୍ଗ ବ୍ୟବସାୟ କରୁଥିବା ସମସ୍ତ ରଙ୍ଗ ବ୍ୟବସାୟୀ ମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଯେଉଁମାନେ ରଙ୍ଗ ବ୍ୟବସାୟୀ କରୁଛନ୍ତି ସେମାନେ ସରକାରଙ୍କ ନିର୍ଦ୍ଦେଶ ମୁତାବକ କୌଣସି ପ୍ରକାରର ରାସାୟନିକ ରଙ୍ଗ ରଖି ବ୍ୟବସାୟ କରିପାରିବେ ନାହିଁ, ଯାହାଦ୍ୱାରା କି ଜନସାଧାରଣଙ୍କ ଜୀବନ ପ୍ରତି କ୍ଷୟକ୍ଷତି ଘଟାଇବ। ଏଥିରେ ଖିଲାପ କରିଲେ ଜରିମାନା ସହିତ ସରକାରଙ୍କ ଆଇନ ଅନୁଯାୟୀ ଦଣ୍ଡ ବିଧାନ କରାଯିବ। ନିର୍ବାହୀ ଅଧିକାରୀ ବାଲେଶ୍ୱର ପୌର ପରିଷଦ ବାଲେଶ୍ୱର।